ଏପରି ଏକ ଦେଶ ଯେଉଁଠାରେ ଟ୍ରେନ୍ ଚଳାଇବା ଠାରୁ ଟିକେଟ୍ କାଟିବା କାମ କରୁଛନ୍ତି ପିଲା। ସମସ୍ତ ଦେଶରେ ଯାତାୟତ କରିବା ପାଇଁ ରେଲୱେ ସବୁଠାରୁ ସୁଗମ ଏବଂ ମହତ୍ତ୍ୱପୂର୍ଣ୍ଣ ସାଧନ। ରେଳବାଇରେ ଚାକିରି କରିବା ପାଇଁ ମଧ୍ୟ ବିଭିନ୍ନ ପରୀକ୍ଷା ଦେବା ସହ ବୟସ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଥାଏ। କିନ୍ତୁ ଏପରି ଏକ ଦେଶ ରହିଛି ଯେଉଁଠାରେ ସମଗ୍ର ରେଳବାଇର ଦାୟିତ୍ୱ ପିଲାମାନଙ୍କ ଉପରେ ରହିଛି। ପିଲା ସେଠାରେ ଟ୍ରେନ୍ ଚଳାଇବା ସହ ବିଭିନ୍ନ କାମ ମଧ୍ୟ କରୁଛନ୍ତି। ୟୁରୋପର ହଙ୍ଗେରୀର ରାଜଧାନୀ ବୁଦାପେଷ୍ଟର ପାହାଡ଼ ଅଞ୍ଚଳରେ ଜଙ୍ଗଲ ମଧ୍ୟରେ ଏକ ରେଲୱେ ଷ୍ଟେସନ ରହିଛି। ଏହି ଷ୍ଟେସନଟି ଉଲ୍ୟାଣ୍ଡ ଜଙ୍ଗଲ ମଧ୍ୟରେ ରହିଛି। କିନ୍ତୁ ଏହି ରେଲୱେ ଷ୍ଟେସନର ନିଜର ଏକ ସ୍ୱତନ୍ତ୍ରତା ରହିଛି। ଏହି ଷ୍ଟେସନର ସମସ୍ତ ଦାୟିତ୍ୱ ପିଲାମାନଙ୍କ ଉପରେ ରହିଛି। ଏଠାରେ ରେଲୱେ ଟିକେଟ୍ କାର୍ଯ୍ୟାଳୟ, ଡିଜେଲ ଇଞ୍ଜିନ୍, ସିଗ୍ନାଲ ଗାର୍ଡ ଏବଂ ଏକ ସମୟ ସାରଣୀ ରହିଛି। ଏଠାରେ ପିଲାମାନେ ଟ୍ରେନ୍ର ଦେଖାରେଖା କରିବା ସହ ଷ୍ଟେସନକୁ ଟ୍ରେନ୍ ଛାଡ଼ିବା ବେଳେ ସଲାମ କରନ୍ତି। ସବୁଠାରୁ ଖାସ୍ କଥା ହେଲା, ପିଲାମାନଙ୍କୁ ଏହିସବୁ କାମ କରିବାରେ ବହୁତ ମଜା ଆସିଥାଏ। ଏହି ଟ୍ରେନ୍ ଲାଇନ୍ ଦୁନିଆର ସବୁଠାରୁ ଦ୍ରୁତ ଏବଂ ପୁରୁଣା ଟ୍ରେନ୍ ଲାଇନ୍, ଯାହାକୁ ପିଲାମାନେ ନିୟନ୍ତ୍ରଣ କରନ୍ତି। ଏହି ଟ୍ରେନ୍ ପୁରାତନ କାଳର ସାମ୍ୟବାଦ ଦିନର ସମ୍ପୃତିକୁ ମନେ ପକାଇ ଦିଏ। ସେତେବେଳେ ପିଲାମାନଙ୍କୁ ଏକାଠି କାମ କରିବା ସହ ଦାୟିତ୍ୱବାନ ହେବା ପାଇଁ ପାଇନିୟର ରେଲୱେ ଆରମ୍ଭ କରାଯାଇଥିଲା। ସେବେଠାରୁ ପିଲାମାନେ ଏଠାରେ ଏହି କାମ କରୁଛନ୍ତି। କିନ୍ତୁ ଏବେ ଏହି କ୍ଷେତ୍ରରେ କିଛି ପରିବର୍ତ୍ତନ ଦେଖାଦେଇଛି। ଏବେ କମ୍ୟୁନିଷ୍ଟ ସିଦ୍ଧାନ୍ତ ବିନା ରେଲୱେ ନିଜକୁ ଗାଇ ମେକ୍ୱାସ୍ କିମ୍ବା ଚିଲଡ୍ରେନ୍ସ ରେଲୱେ ଭାବେ ଜଣାଶୁଣା। ଏଠିକାର ସ୍ଥାନୀୟ ପିଲାମାନେ 15 ଦିନରେ ଗୋଟେ ଦିନ ରେଲୱେରେ କାମ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। Thank you.